ୟୁକ୍ରେନର ନୂଆ ରଣନୀତି ରୁଷ ଶାସିତ କ୍ରିମିଆ ଉପରେ ଡ୍ରୋନ୍ ଆକ୍ରମଣ ଆଣ୍ଟି ମିସାଇଲ୍ ଡିଫେନ୍ସ ସିଷ୍ଟମରେ ରୁଷ କଲା ବିଫଳ। ଆସନ୍ତୁ ଜାଣି ରଖିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଜାରି ରହିଛି। ରୁଷର ଘନ ଘନ ଆକ୍ରମଣକୁ କାଉଣ୍ଟର କରିଛି ୟୁକ୍ରେନ। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସେନା ରୁଷ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ପୁଟିନ ସେନା ଦଖଲ କରିଥିବା ଅନେକ ଅଞ୍ଚଳ ଉପରେ ଏହି ଆକ୍ରମଣ ହୋଇଛି। ରିପୋର୍ଟ ଅନୁସାରେ କ୍ରିମିଆ 6 ବର୍ଷ ଧରି ରୁଷ ଅଧୀନରେ ରହିଛି, ଆଉ କିଛି ସ୍ଥାନକୁ ନିକଟରେ ରୁଷ ଦଖଲ କରିନେଇଥିଲା। ରୁଷିଆର ଆଣ୍ଟି ଏୟାରକ୍ରାଫ୍ଟ ୟୁନିଟ୍ ଶୁକ୍ରବାର ରାତିରେ ଅଧିକ ସକ୍ରିୟ ହୋଇଥିଲା, କାରଣ ୟୁକ୍ରେନ କ୍ରିମିଆ ସ୍ଥିତ ୟେଭୋପାଟୋରିଆରେ ଆକ୍ରମଣ କରିଥିଲା, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ହେଲେ ଏହାର ସତ୍ୟାସତ୍ୟ ଜଣାପଡ଼ିନାହିଁ। ଏକ ରୁଷିଆନ ୱେବସାଇଟ୍ରେ ପ୍ରକାଶିତ ତଥ୍ୟ ଅନୁସାରେ 6ଟି ୟୁକ୍ରେନ ଡ୍ରୋନ୍ ଆକ୍ରମଣ ଉଦ୍ଦେଶ୍ୟରେ ନୋଭା ଖାଖୋଭକା ଅଭିମୁଖେ ଆସିଥିଲା, କିନ୍ତୁ ରୁଷିଆର ଆଣ୍ଟି ଏୟାରକ୍ରାଫ୍ଟ ଫୋର୍ସ ଏହାକୁ ତଳେ ପକାଇ ଦେଇଥିଲା। ରୁଷ ଦଖଲରେ ଥିବା ଖେର୍ସୋନକୁ ୟୁକ୍ରେନ ନିଜ ଅକ୍ତିଆରରୁ ପୁଣି ଆଣିବା ପାଇଁ ଏପରି କରିଥିବା କୁହାଯାଉଛି। ତେବେ ଖେର୍ସୋନ ରିଜିଓନାଲ କାଉନସିଲର ସଦସ୍ୟ ସେରି ଖାଲନ କହିଛନ୍ତି ଯେ ୟୁକ୍ରେନ ସଶସ୍ତ୍ର ବାହିନୀ ରୁଷକୁ ଶୁକ୍ରବାର ସନ୍ଧ୍ୟାରେ କେବଳ ଏକ ଯାଦୁ ଦେଖାଇଥିଲା। ଏହା କେବଳ ଝଲକ ଥିଲା। ଶୁକ୍ରବାର କ୍ରିମିଆର ଅନେକ ସ୍ଥାନରେ ବିସ୍ଫୋରଣ ହୋଇଥିଲା। ରୁଷିଆର ବେସ୍ ଉପରେ ମଧ୍ୟ ଆକ୍ରମଣ କରାଯାଇଥିଲା। ସେହିଭଳି ସେପଟେ ରୁଷ ଟାର୍ଗେଟରେ ଝାପୋରିଜିଆ ଅର୍ଥାତ୍ କିଛି ଦିନ ତଳେ ଝାପୋରିଜିଆ ପାଖରେ ଥିବା ଏକ ଆଣବିକ ପ୍ଲାଣ୍ଟରେ ଗୁଳିମାଡ଼ ଓ ବୋମା ମାଡ଼ ହୋଇଥିଲା। ଏହାକୁ ଟାର୍ଗେଟ କରି ୟୁକ୍ରେନର ସବୁଠୁ ବଡ଼ ଶକ୍ତିକୁ ପୁଟିନ ସେନା ଦୁର୍ବଳ କରିବାକୁ ଚାହୁଁଛି। ତେବେ ରୁଷ ୟୁକ୍ରେନର ଯୁଦ୍ଧ ଆହୁରି ଭୟଙ୍କର ସ୍ଥିତିକୁ ଯାଉଛି ଏବଂ ବର୍ତ୍ତମାନ ସମୟରେ ୟୁକ୍ରେନ ତାର ଯୁଦ୍ଧ ରଣନୀତିରେ କିଛିଟା ପରିବର୍ତ୍ତନ କରି ରୁଷ ଶାସିତ କ୍ରିମିଆ ଉପରେ ଡ୍ରୋନ୍ ଆକ୍ରମଣ କରିଛି। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। ଆଗାମୀ ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।